हे बे जानिली बड़ दांडे मुही कांदू छी ठाकुरे तुमे अछ बड़ देऊरे बड़ बोली मोर डाक न सुनु छा बड़ बोली मोर डाक न सुनु छा जेते डाकिले मु बिकळे बड़ चक्र रे बड़ ने तो छ तुमे उड़ाई बड़ चक्र रे ने तो छ तुमे उड़ाई बड़ चक्र रे गरीब फतंती चिपि खाओ भोग गरीब फतंती चिपि खाओ भोग बीमारी माखि देखाई बड़ चक्र रे बड़ ने तो छ तुमे देखाई बड़ चक्र रे भाई आहा ठाकुर को पद आराधना करि नेले एका भक्त पद निवेदन कला एबे गंतव्य पथरे आगे जीवा को पड़िबो हां ता पूर्व रु टिके आशीर्वादत्मक मंगलाचरण टिके पाठ करबा को पड़िबो ठीक ही सानंद नंदी हस्ता हत मुरुजर वा हृत कुमार बरी सग्र रम रम विषदी फणी पतो रोग संकोच भाजी गंडो डिनारी माला मुखरित कुभ स्टांड बे सुर पाणी बोली नायक शिरव विधुत पातु चित्तिकार वस्तु भाई आहा ए जो मोर देवादेवी आसी गले जे ए देवादेवी हेले कोन हेले कोन ये ब्रह्मांडर मंगल करिबा संगे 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 मोर ए नेशनल नेशनल रो दूरदर्शन केन्द्र रो ए भाई मानकर सर्वस्मिनी काल मंगल कामना करंतु बोल आनंद एक बार हरि हरि बोला दिने नैमिषारण्ये महेश महेश्वरी आहा बसिथिले शिखरे शिखर धरि करि मन्द मन्दरे ये काले बरुत बहिला वनर सुगंध मान परसि उठिला हसी गौरी कहंती कांत मुख चाही जहा पचारुछि नाथ कुहंतु बुझाई क्यों परि भूमा सुर भरिला अबला हे हरिला अबला बुझाई कुहंतु मत हे शंकर राम गोविंद गोविंद राम राम गोविंद राम राम गोविंद सुंदर हे घन वर्ण श्याम बुझिलु कि रे भाई दिनकर घटना हेछि कि हर गौरी बसि जाइथिले आज्ञा मंद मंद रे आज मरुत बहुत थिला भय पवन बहुछि ए समय रे गौरी कहले नाथ हे स्वामी आपण को मुखर बहुत किछि सुनिछि सुनिछि हेले भूमासुर କେଉଁ ଅବଳାକୁ ହରଣ କରି ନେଇଥିଲା ସେଇ କଥା ଟିକେ ଆଲୋଚନା କର ଦୟାକରି କୁହନ୍ତୁ ମୋତେ ସ୍ୱାମୀ ଆଚ୍ଛା ତେବେ ତୁମେ ଶୁଣିବ ହଁ ତୁମେ ହେବ ଶ୍ରୋତା ମୁଁ ହେବି ବକ୍ତା ଆଜ୍ଞା ଆଲୋଚନା କରୁଛନ୍ତି ଠାକୁର ଠାକୁରାଣୀ ଏଇ ଘଟଣାଟି ହୋଇଛି କଣ ବାବୁରେ ଆମର କାବ୍ୟକର୍ତ୍ତା ପ୍ରମାଣ କଲେ କଣ କହିଲେ ଯେ ରାଗ ଆସିଲା ମଙ୍ଗଳାଶ୍ରୀ ମଙ୍ଗଳାଶ୍ରୀ ଅନୁପ୍ରାସ ହେଲା କ ଅନୁପ୍ରାସରେ ଆଜ୍ଞା ହୋଇଛି କଣ ଲେଖିଲେ କାମାନ୍ତ କମାଣ କଳ୍ପନା ବାହାର କଳର ବକଳ କଣ୍ଠ କବିର କଳ୍ପନା କଳି ହୁଏ ନାହିଁ କଳି ଫୁଟି ରବ କଳି ଫୁଟି ରବ ଆଜ୍ଞା କାମାନ୍ତ ନାମରେ ଥିଲା ଗୋଟିଏ ରାଜ୍ୟ ଯେ ତାକୁ ଏପରି ଭାବରେ କବି ତିଆରି କରିଛନ୍ତି ଯେ କଳନା କରି ହୁଏ ନା ନାହିଁ ଆଜ୍ଞା ଆମର ଭଞ୍ଜଙ୍କର ଲକ୍ଷ୍ୟଟା ପଡିଗଲା ଏଇ ଭଞ୍ଜ କଣ କହିଲେ ଭଞ୍ଜ ଆମର ଲେଖିଦେଲେ ଗୋଟିଏ ପଦ ଲାବଣ୍ୟବତୀରେ ଲେଖିଦେଲେ ଏଇ ଉପେନ୍ଦ୍ର ଭଞ୍ଜ ଲେଖିଦେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଚ୍ଛା ଲେଖିଲେ କଣ ଆଜ୍ଞା
ଯାହାକୁ ଯେତେ କୋଟି ସୁବର୍ଣ୍ଣ ମିଳଇ ସୁବର୍ଣ୍ଣ ମିଳଇ ଏବେ ସୁବର୍ଣ୍ଣ ମିଳଇ ସେତେ ଗୋଟି କଳସତା ମନ୍ଦିରେ ବସଇ ସେତେ ଗୋଟି କଳସତା ମନ୍ଦିରେ ବସଇ ବାବୁ କହିବାର ନୁହଇ କଟକ ଝଟକକୁ ସେହୁ ଝଟକକୁ କଟକ ଝଟକକୁ କଟକ ଝଟକି ହସେ ଆନ କଟକକୁ ଆନ କଟକକୁ ହସେ ଆନ କଟକ ଆଜ୍ଞା ଏପରି କଟକ ଭଞ୍ଜା ଆମର ପ୍ରମାଣ କରିଦେଲେ କରିଦେଲେ କଟକରେ ରାଜାରାଣୀ କିଏ କିଏ ସେ ଯେ ଆସିଲା ଆଉ ଗୋଟିଏ ପଦ ସ ଅନୁପ୍ରାସରେ କଣ କହିଲେ ସୁରେନ୍ଦ୍ର କେଶରୀ ସୁରନାଥ ପରି ସୁରମ୍ୟ ପ୍ରଜାପାଳକ ଆହେ ଜନେ ସୁରେନ୍ଦ୍ର ପ୍ରଜାପାଳକ ସୁକାନ୍ତି ସୁନ୍ଦରୀ ଅତିଥି ଅଗୌରୀ ନାହିଁ ନିର୍ମାଣ ସୃଷ୍ଟିକ ନାହିଁ ନିର୍ମାଣ ସୃଷ୍ଟିକ ନବ ଗୋଟି ପୁତ୍ର ଜନ୍ମ ଲଭିଲେ କନ୍ୟାରତ୍ନ କୋଳେ ନାହିଁ ଆହେ ସାଙ୍ଗ କନ୍ୟାରତ୍ନ କୋଳେ ନାହିଁ ରସରେ ମା ମଙ୍ଗଳାକୁ ରାଜା ରାଣୀ ସେବୁ ଥାଇ ଆହା ରାଜା ରାଣୀ ସେବୁ ଥାଇ ହୋଇଛି କଣ କଣ ଯେ ରାଜା ରାଣୀ ହେଲେ କିଏ ସୁରେନ୍ଦ୍ର କେଶରୀ ରାଣୀ ହେଲେ ସୁକାନ୍ତି ସୁକାନ୍ତି ହଜୁରେ ନଅଟା ପୁଅ କାମାନ୍ତ ଦେଶର ରାଜ୍ୟ ଆଜ୍ଞା ହେଲେ କନ୍ୟା ନାହାନ୍ତି ତେଣୁ କନ୍ୟା ରତ୍ନ ନଥିଲେ କଣ ହେବ ଆଜ୍ଞା ଆରେ ପୁଅ ଆଣ୍ଠୁ କୁଡ଼ିକୁ ପାର ଅଛି ଆଚ୍ଛା ଏକା ହେଲେ ଝିଅ ଆଣ୍ଠୁ କୁଡ଼ିକି ପାରେ ନାହିଁ ତେଣୁ କହନ୍ତି ଅପୁତ୍ରିକ ତାର ମୁଖ ଦର୍ଶନ କଲେ ପାପ ହେବ ବାବୁ ସେ କଥା ଛାଡ ଛାଡ ହେଲେ ମା ମଙ୍ଗଳାକୁ ପୂଜା କରନ୍ତି ଯେତେବେଳେ ମା ମଙ୍ଗଳାଙ୍କୁ ପୂଜା କରନ୍ତି ମା ମଙ୍ଗଳା ମନ କଥା ଜାଣି ଜାଣି ଯେ ସେଇଦିନ ଗର୍ଭୋଦୟ ହେଉଛି ରାଣୀଙ୍କର ରାଣୀଙ୍କର ସେହିଦିନ ଅନ୍ତ ସତ୍ତା ହେଲା ଯେ ମା ଦେଇ ଯେ ଭଜ ଗୋବିନ୍ଦ ରାମ ହରିକ୍ରେ ଜୟ ଗୋବିନ୍ଦ ରାମ ଦିନୁ ଦିନୁ ତେଜ କାନ୍ତି ସ୍ୱଦେଶ ତାହାର କି ପାଣି ପଡ଼େ ଝର ଝର ସୁନା ଫୁଲ ବାବୁରେ ଆଜ୍ଞା ହୋଇଛି କଣ ନାରୀ ଯେତେବେଳେ ଅନ୍ତଃସତ୍ତ୍ୱା ହେଲେ ହେଲେ ଦିନୁ ଦିନୁ ତେଜ ତାଙ୍କର ବିଭିନ୍ନ ପ୍ରକାର ଦେଖାଗଲା କାନ୍ତି ସୁବର୍ଣ୍ଣ ହର ପାର ଦମି ହିସିଲା କି ଅଦିନେ କୁହୁଡ଼ି କଲା ରଜତ ପିତୁଳା ତୁଳା ଅବଳା ଦିଶିଲା କି ପିତା ତୁ ଖୁଆକୁ ବିରାଡ଼ି ନେଲା ମୋ ନୂଆ ବୋହୁ କାନ୍ଦି ମନ ଯାଇ କ୍ଷୀଣ ହେଲା ରେ କସଂଖ୍ୟା କଟି ଆମ୍ବ କାଠ ଖଣ୍ଡି ଫିକା ଖସି ନିତମ୍ବ ବିମ୍ବକୁ ଆସେ କଲା ସାଟିକି ଯେତେ ପଡ଼ୁ ପଛେ ଗଣିବି ଟଙ୍କା ଲୋ କର ନାହିଁ ମୁହ ବଙ୍କା ବାସରେ ଅବେଶ ହେବା ସମସ୍ତ ତୁଟି ଲାଗି କୁଆର ପୁନେଇ ରାତି ଗମନ ଛାଡ଼ି ଗମନ ହଟି ଲାଗି ଛାତି ସଙ୍ଗେ ଆଜି ନିରାନ୍ତି ଛାତି ଲୋ ଗର୍ଭର ଲକ୍ଷଣ ମାନ ସବୁ ଦେଖାଗଲା ଯେତେବେଳେ ଗର୍ଭର ଲକ୍ଷଣ ମାନ ଦେଖାଗଲା ଭଞ୍ଜ ଆମର ପ୍ରମାଣ କରିଦେଲେ ହେଉଛି କଣ କଣ କ୍ରମେ କ୍ରମେ ଦିନ କାହାରିକୁ ଅପେକ୍ଷା କରେ ନା ସମୟ ଏକ ଦୁଇ ତିନି ଚାରି ପାଞ୍ଚ ମାସ ହେଲା କିଛି ଦିନ ଷଢ଼ ମାସ ତୁଞ୍ଜେ ହୋଇଲା ମାସରେ ବାଳି ଚାଲି ନ ପାରଇ ସୁସ୍ୱାଦୁ ପଦାର୍ଥ ମାନ ଅସ୍ୱାଦୁ ଲାଗଇ ହୋଇଛି କଣ ହେଲା କି ସାତ ମାସରେ ହେଲା ସୁସ୍ୱାଦୁ ପଦାର୍ଥ ମାନ ସବୁ ଭଲ ଲାଗିଲାନି ହଇରେ ହେଲା କଣ କି ଆଜି ମନେ ମନେ ଚିନ୍ତା କଲେ ଚିନ୍ତା କଲେ ସ୍ୱାଦ ପଦାର୍ଥ ଗ୍ରହଣ କରିବାକୁ ଡାକିଲେ ରାଜାଙ୍କୁ କହିଲେ କଣ କଣ କହିଲେ ନାଥ ମୋର ଶରଧା ବଳିଛି ହୋ ଆଚ୍ଛା ଆଣି ଦିଅ ବହନ ନାଥ ମୋର ଶରଧା ବଳିଛି ହୋ ଆଣି ଦିଅ ବହନ ନାଥ ମୋର ଶରଧା ବଳିଛି ହୋ କଣ ବୋଲି ଡାକିଲେ ପଚାରିଲେ କିରେ କଣ କହିଲେ କହିଲେ ମୋର ଯେଉଁ ପଦାର୍ଥରେ ଶରଧା ବଳିଛି ବଟା ବିରି ବରା ନଡ଼ିଆ କାକରା ବଟା ବିରି ବରା ନଡ଼ିଆ କାକରା ମୁଣ୍ଡା ମାଛ ଝୋଳ ମହତା ପାନ ନାଥ ମୋର ଶରଧା ବଳିଛି ହୋ ଆଣି ଦିଅ ବହନ ନାଥ ମୋର ଶରଧା ବଳିଛି ହୋ ଆଉ
करी मागिले कि कोन कहले जे विभिन्न प्रकार साध मागिले कोइंती काकुड़ी रे मन बड़ी अछि हे प्राण धन बड़ी अछि हे प्राण धन बड़ी अछि हे प्राण धन चंद्र कहि दियंतु जोगाई चंद्र कहि दियंतु जोगाई हेला कले मोर जीव जीवन नाथ मोर सरधा बढ़ी आनी दियो बहन नाथ मोर सरधा बढ़ी गरम गरम अरुआ मुढ़ी चोपा छड़ा बरा चिंगुड़ी चोपा छड़ा नदी चिंगुड़ी चोपा छड़ा नदी चिंगुड़ी सरु चकुड़ी को मकुंदी उखुड़ा सरु चकुड़ी को मकुंदी उखुड़ा बथा जीरा संगे हिंगुर सुण नाथ मोर सरधा बढ़ी आनी दियो बहन नाथ मोर सरधा बढ़ी अनुसार दासी सत्तर सुस्वादु पदार्थ मान जो गाई देले खरतर मास पूर्ण हो गला क्रमे क्रमे आठ जाय नौ मास हला किछि दिन दस मास दस दिन हला दासी चौपाश रे बेढ़ी रही थिले अच्छा ये काल रे रानी महाकेश को पाइले लेखले कोन कोन कहिले सखिलो मोते थोर आहा अलो कोटर कोटर काटी देउ अछि तोली पे टोटा को काहि की मोरलो सखी मोते थोर अलो कोटर कोटर काटी देउ अछि तोली पे टोटा को काहि की मोर सखिलो मोते थोर मोर अंटा को थोर मोर आखि को थोर मोर होले कोन आखिरे बाधाटा होची भारी कष्ट होची गोडा गुडी धरले भल होंता भल ठीक धरले के भल होंता आ ये समय रे गर्भ अनुभव करिसंती क्लेश पाउछंती हां हां ये समय होईची कोन केन हला एकाले सुंदरी पुत्री जन्म लभिला कुआ कुआ शब्द रे नर कंपी गला माने से काल रे खर तर हेले जय गोविंद हे गोविंद राम राम आज्ञा लागी छेदी बिछणा रे सुआइन देले नवीन सुंदर हरि पति तपावन सिक्की साकी बिछणा रे देले कछुआई टेंटा गुरु गुरु टेंटा पादु माद लब जारे रानी कु चेता तही कराइले से ही जारे मन ब्रह्मपुर खंड खोजा खारे कले कौन कौन कले रानी रो चेता पाई पुड़ी गला चेता कराई देले हजुर ये समय रे करिसंती कौन कौन केते जण दासी दासी चंदन काथरे एंतुड़ी जाली देले लाही छेदन करी देले आज्ञा झियो टिके सेकी सेकी सुआई देले रत्न पल्लियम करे अच्छा ये समय काहा को अपेक्षा करे ना अभिराम गति लागे चली 2 3 4 5 दिन हला छोढ़ दिने षष्ठी पूजा आरंभ होइला दिन डाकिले से काल रे जान भज राम हे रोधाकु डाकी कले से नाम करण जय राम हे मोर कत गिणी आभा दिशुचि सुंदरी राम राम हे मोर कत मंजुला नाम रखिले को पुणी भज राम हे जय नवीन सुंदर घन श्याम हे सम्मान का बुझलु को भाई मरकत ठारे आहुरी सुंदर देखा जाउथला देखा जाउथला 21 दिन पूर्ण होई गला आज्ञा नायक ब्राह्मण मान को डकाई नामकरण कले नाटी देले मरकत मंजुला राजकुमारी चंद्र कला पड़ी दिन को दिन बढ़ी चलिला हजुरे कवि कर लक्ष्य पड़ी गला आज्ञा को कवि रे को कवि श्रेष्ठ कवि हेले से भंज भंज अलंकार रु देई आसुचे त दवा ए सर्व अलंकारे जेबी चक्षण सर्व अलंकार
ଅଳଙ୍କାରେ ଯେ ବିଚକ୍ଷଣ ସେହି କରୁଏ ଛାନ୍ଦ ବିବେଚନ ସେହି କରୁଏ ଛାନ୍ଦ ବିବେଚନ ବାଲ୍ୟ ପୌବଣ୍ଡ ଯୌବନ ରଚନ ସେହୁ ରଚନରେ ସେହୁ ରଚନ ରହ ବାବୁ ଯେ ସର୍ବ ଅଳଙ୍କାର ବିଚକ୍ଷଣ ହେଉଛନ୍ତି ଭଞ୍ଜ ଭଞ୍ଜ ସେଇ କାବ୍ୟଟିକୁ ରଚନା କରନ୍ତୁ ଆଚ୍ଛା ଆଚ୍ଛା ହେଲା କଣ ହେଲା ରଜନୀକର ମାଗିଲା ଖେଳିଲା ରଜନୀକର ମାଗିଲା ଖେଳିଲା ରଜନୀକରେ ମନତା ବଳିଲା ରଜନୀକରେ ମନତା ବଳିଲା କନ୍ୟା ବର କରିବାର କଣ୍ଢାଇ କନ୍ୟା ବର କରିବାର କଣ୍ଢାଇ କନ୍ୟା ବର ଦେଲା ଚିତୁ ଛଡ଼ାଇ କନ୍ୟା ବର ଦେଲା ଚିତୁ ଛଡ଼ାଇ ଭାଇ ଆଜ୍ଞା ବାଲ୍ୟ ଗଲା ଜହ୍ନମାମୁ ରଜନୀକରଙ୍କୁ ମାଗି କରି ଖେଳିଲା ଖେଳିଲା ତାପରେ ପୌଗଣ୍ଡ ଆସିଲା ଆସିଲା ଧୂଳି ଘୋଳ କରି ଖେଳିଲା ତାପରେ ଯୌବନରେ ପଦାର୍ପଣ କଲା ଆପଣଙ୍କର କବି ହେଉଛନ୍ତି ଢେଙ୍କାନାଳର ବ୍ରଜନାଥ ବଡ଼ଜେନା ଅନୁପ୍ରାସରେ ଗୋଟେ ପଦ ଲେଖିଲେ ଅମ୍ବିକା ବିଳାସରୁ ପଦୁମିକା ବିଳାସରୁ କଣ କହିଲେ କବି ଯେ କବି କଣ କରିଲେ ଅଙ୍ଗେ ଅଙ୍କୁରିଲା ଅଙ୍କୁରିତ ହୋଇ ବାରୁବେନି କୁଚ ଅପୂର୍ବ ବାଟଳି ହରିତାଳ ବଳି ଧରିଛି ମଦନ ଆହା ବଳିଛି ମଦନ ଅଖିଳ ଆଖି ପକ୍ଷୀକୁ ମାରିବାକୁ ଭଳାଇଛି ମନ ଆଜ୍ଞା ଯୌବନରେ ଯେତେବେଳେ ପଦାର୍ପଣ କଲା ରାଜକୁମାରୀ ଆଜି ସଖୀ ମାନଙ୍କର ଗହଣରେ ପୁଷ୍ପ ଉଦ୍ୟାନରେ ଆସି ଭ୍ରମଣ କରୁଛି ଯେତେବେଳେ ଭ୍ରମଣ କରୁଛି ଆଜ୍ଞା ମା ମଙ୍ଗଳାଙ୍କର ସେବା କରିବାକୁ ପଡିବ ତେଣୁ କରିଛି କଣ କଣ କଲା ଅଙ୍ଗେ ଅଙ୍କୁରିଲା ଉରଜ ଅଙ୍ଗ ବସନ ଉଚ୍ଚ ଉଚ୍ଚ ଘଞ୍ଚ କୁଚ ଦିଶଇ ଶୋଭା କେଳେ ସୁସଞ୍ଚ ଯୌବନରେ ଯେତେବେଳେ ପଦାର୍ପଣ କଲା ସଖୀ ମାନଙ୍କର ଗହଣରେ ହଜିରେ ଆସି ଭ୍ରମଣ କରୁଛି ରାକ୍ଷସ କରିଲା ବିଚାର ସୁନ୍ଦରୀ ପରି ନାହିଁ ତିନି ପୁର ଏହି ତିନି ପୁର ଏହି ତିନି ପୁର ବି କରିଲା ସେ ସେହି ବିଚାର ଶୂନ୍ୟରେ ଉଡ଼ାଇ ନେବି ମଞ୍ଜୁଳାକୁ ରାମ ଯେ ହରି ରାମ ଯେ ବାବା ରାମ ଯେ ନବ ଦୁର୍ବା ଦଳ ଶ୍ୟାମ ଆଜ୍ଞା କନକାବତୀ ନଗର ରାଜା ଭୌମାସୁର ଦାନବ ସମ୍ରାଟ ଶୂନ୍ୟ ମାର୍ଗରେ ରଥ ନେଉଥିଲା ରଥ ଯେତେବେଳେ ନେଉଥିଲା ଏ ସମୟରେ ରଥଟାକୁ ଖସାଇ ଦେଲା ଆଜ୍ଞା ଦେଖିଲା ଝିଅମାନେ ସୁନ୍ଦରୀ ମାନଙ୍କୁ ଦେଖିଲା ଦେଖିକରି ବିଚାର କଲା ଅଙ୍ଗ ଭଙ୍ଗ ପୁଣି ମଗଧ ହୋଇଥିଲେ ଦେଖିଛି ଯେତେ ସୁନ୍ଦରୀ ଆହା ଦେଖିଛି ଯେତେ ସୁନ୍ଦରୀ ମଣ୍ଡଣାର ଘୋଷା ପଥରକୁ ନୋହିବେ ବଙ୍ଗେ ମଗଧ ମଇଥିଲେ କେତେ ରାଜ୍ୟ ଭ୍ରମିଛି ଏପରି ସୁନ୍ଦରୀ ଦେଖି ନାହିଁ ଯେତେବେଳେ ଦେଖି ନାହିଁ ମନେ ମନେ ବିଚାର କରିଛି କରିଛି କଣ କଲା ଶୂନ୍ୟ ମାର୍ଗରୁ ତ ରଥକୁ ଖସାଇ ଦେଇଥିଲା ଯେତେବେଳେ ଦାନବ ରଡ଼ିଟାଏ ଦେଲା ଏ ସମୟ ସହଚରି ତହୁ ପଳାଇଲା ଏକା ରହିଗଲା ମଞ୍ଜୁଳା ଯେ ତହିଁ ଏକା ରହିଗଲା ମଞ୍ଜୁଳା ଯେ ତହିଁ କର ଧରିଲା ଭୌମାସୁର ଯାଇ ଶୂନ୍ୟ ମାର୍ଗରେ ରଥେ ବସାଇଲା ଶୂନ୍ୟ ମାର୍ଗରେ ରଥେ ବସାଇଲା ଯେତେବେଳେ ଭୌମାସୁର ରଥେ ବସାଇଲା ପାଷାଣ ତାର ଶରୀର ହୋଇଲା ପାଷାଣ ତାର ଶରୀର ହୋଇଲା ପାଷାଣୀ ହୋଇଲେ କିଲୋ ନ ଛାଡ଼ିବି ମୁଁ ବେଞ୍ଚ ପୋଖରୀରେ ନେଇ ରଖିବି ଯେ ତହିଁ ରଖିବି ଯେ ତହିଁ ରଖିବି ଯେ ତହିଁ ଯେଉଁ ଦିନ ରିଜରୂପ ହେବୁ ସୁନା ଗୋରୀ ଲକ୍ଷେ ରାଣୀରେ ପାଟ ରାଣୀ ଯେ ମୋ ହରି ରାମ ଯେ ହରି ରାମ ଯେ ନବ ଦୁର୍ବା ଦଳ ଶ୍ୟାମ ମାଙ୍କର ଆଶୀର୍ବାଦ ଥିଲା ଯେ ମାଙ୍କର କୃପା ଥିଲା ଭୌମାସୁର ଯେତେବେଳେ ତାର ହସ୍ତ ଧରିଲା ଆଜ୍ଞା ପାଷାଣୀ ହୋଇଗଲା ମା ତାର କର୍ଣ୍ଣରେ କହିଥିଲେ କହିଥିଲେ ପାଷାଣୀ ନିଶ୍ଚୟ ଦିନ ମୁକ୍ତ ପାଇବୁ ପାଇବୁ ଯେ ନିଶ୍ଚୟ ଯେକୌଣସି ରାଜପୁତ୍ର ଆସିବ ଯାହାର ତୋର ହସ୍ତକୁ ଧାରଣ କରିବ ବାଜିଲା ମାତ୍ରେ ତୋର ନିଜ ଶରୀରକୁ ତୁ ଫେରି ପାଇବୁ ସ୍ପର୍ଶ କରିବା ମାତ୍ରକେ ତାକୁ ପତିପଦରେ ଏକା ବରଣ କରିବୁ ଆଚ୍ଛା ଏ ସମୟରେ ଦାନବ ନେଇଗଲା ଶୂନ୍ୟ ମାର୍ଗେ ଚାଲିଗଲା ଯେ ଦାନବ ସତ୍ୱର ଭଜ ରାମ ହେ ନିଜ ରାଜେ ପ୍ରବେ।